ହାଲୋ ଗାଇ ଚାଲନ୍ତୁ ଆଜି ମୁଁ ଗୋଟେ ନୂଆ ଡ୍ରଇଂ କରିବାକୁ ଯାଉଛି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ ଆଉ କେମିତି ହେଲା ମଧ୍ୟ ଦେଖନ୍ତୁ। ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରିବେ। ଜୟ ଜଗନ୍ନାଥ। आशा करुच्ची आपମାନଙ୍କୁ ଡ୍ରଇଂଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ କମେଣ୍ଟ କରି ଜଣାନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି କରିନଥିବେ। ରହିଲି ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।